ଏମିତିଆ ପାହାଚ ଭାଇ ଆଉ ଯିବିନି ଯିବିନି ନାଇଁ ଏଡେ ଏଡେ ପାହାଚ ଉଠି ହବନି ତ। ଆଜି ଜେଜେ ମତେ କହିଛନ୍ତି ଏଇ ଭିଡିଓରେ କହିବା ପାଇଁ। ମୁଁ ତ ଜେଜେଙ୍କ ଭଳିଆ କହିପାରିବିନି, ଚେଷ୍ଟା କରୁଛି ଟିକେ କହିବା ପାଇଁ କି କେମିତି ଲାଗିବ ଆପଣମାନଙ୍କୁ ମତେ କହିବେ। ଆମେ ଯେଉଁ ଯାଇଥିଲୁ ଦଗଡୁ ସେठ ଗଣେଶ ମନ୍ଦିର, ସୁନାର ଗଣେଶ ମନ୍ଦିର ଦେଖିବା ପାଇଁକି, ସେଇ ପାଖରେ ଥିଲା ଛତ୍ରପତି ଶିବାଜୀଙ୍କ ଘର। ସେଠି ମଧ୍ୟ ଆମେ ଦେଖିଲୁ, ସେଠି ଶୁଣିବାକୁ ପାରିଲୁ ଯେ ବାଜିରାଓଙ୍କର ଦୁର୍ଗ ଏକ ଅଛି ଯାହା ନାଁ ହେଉଛି ଶନିବାର ବାଡ଼ା। ସେଇ ବାଟରେ 500 ମିଟର ଦୂରରେ ଗଲେ ସେଇଟା ପଡ଼ିବ। ତ ଆମେ ସେଇଠୁ ଚାଲି ଚାଲିକି ଗଲୁ, ବାଟରେ ଦୋକାନ ବଜାର ବି ବହୁତ ଥିଲା। ଆମେ ସେଇଠୁ ଚାଲିକି ଯେତେବେଳେ ଗଲୁ 500 ମିଟର ତ, ତେଣୁ ଚାଲିକି ଯାଇ ହେଇଯିବ। ସେଇଠି ଚାଲି ଚାଲିକି ଗଲୁ, ତାପରେ ଆମେ ଯାଇ ପହଞ୍ଚିଗଲୁ ସେ ଦୁର୍ଗ ପାଖରେ। ଦୁର୍ଗ ପାଖରେ ବହୁତ ଲୋକ ବି ଆସିଥିଲେ। ସେଠି କ'ଣ ହେଉଥିଲା କି ଟିକେଟ୍ କରାହେଉଥିଲା, ସେଇଟା ଟିକେଟ୍ଟା ଅନଲାଇନ୍ରେ ବୁକିଂ କରିକି କରାହେଉଥିଲା। ତାପରେ ଆମେ ଦୁର୍ଗ ଭିତରକୁ ଗଲୁ, ଦେଖିଲୁ ବହୁତ ବଡ଼ ବଡ଼ ଉଚ୍ଚାର ପାଚେରୀ ହେଇଛି, ପଥରରେ ତିଆରି ହେଇଛି। ବହୁତ ଲୋକ ତା ଭିତରେ ଯେତେବେଳେ ଦେଖିଲୁ, ଆମେ କେବେ ତ ଆସିନଥିଲୁ ଏ ଜାଗାକୁ, ଫାର୍ଷ୍ଟ ଟାଇମ୍ ଯେହେତୁ ପୁନେ ଯାଇଥିଲୁ, ସେ ଜାଗାଟାକୁ ଦେଖିଲୁ। କିନ୍ତୁ ବଡ଼ ବଡ଼ ପାଚେରୀ, ମାନେ ମୁଁ ତ ଏତେ ବଡ଼ ଦୁର୍ଗ କେବେ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ତ ଦେଖିକି ବହୁତ ଭଲ ଲାଗିଲା, ବହୁତ ଲୋକ ବି ହେଇଥିଲେ। ଆମେ ବର୍ତ୍ତମାନ ବାହାରଟା ଦେଖୁଛୁ, ଭିତରକୁ ଗଲେ କ'ଣ ସବୁ ଅଛି ତାପରେ ଆମେ ସବୁ ଦେଖିବା। ଦେଖନ୍ତୁ ଆଜ୍ଞା, ବାଜିରାଓଙ୍କର ଯେଉଁ ଦୁର୍ଗ, ତାର ଯେଉଁ ଦ୍ୱାର, ଏ ବାବା କେଡ଼େ ପାଚେରୀ, କେଡ଼େ ବଡ଼ ଦ୍ୱାର। ଆପଣମାନେ ଦେଖନ୍ତୁ, ଏ ଦୁର୍ଗର ପାଚେରୀ ଦେଖିଲେ ମଧ୍ୟ ଖୁସି ଲାଗିବ। ଦେଖନ୍ତୁ ଏଠି ତୋପ ଥୁଆ ହେଇଛି, ତୋପ, ଏ ଯେଉଁ ପୁରୁଣା କାଳିଆ ତୋପ ଢୁ ଏମିତି ଫୁଟେ। ଇରେ ବାବା, ଆପଣମାନେ ଯଦି କେତେବେଳେ ଆସିବେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। କାରଣ ମୁଁ ସତ କଥା କହୁଛି, ମୁଁ ଯେଉଁ ଜାଗା ସବୁ ବୁଲୁଛି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆପଣମାନେ ଯେତେବେଳେ ଆସିବେ ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ସେଇ ଯେଉଁ ଦୁର୍ଗ ଭିତରକୁ ଆମେ ଆସିଲା ପରେ ଦେଖିଲୁ, ଭିତରଟାକୁ ବଢ଼ିଆ ପାର୍କ କରିଦେଇଛନ୍ତି। ଫୁଲ ଗଛ ସବୁ କାଟିକି ରଖିଛନ୍ତି। ଏଠି ମଧ୍ୟ ଦେଖନ୍ତୁ ଯେ ବାଜିରାଓଙ୍କର ଫ୍ୟାମିଲି ଉପରେ ସବୁ ମଧ୍ୟ ଲେଖା ହେଇଛି। ଦେଖନ୍ତୁ ସବୁ ଜିନିଷ ଆପଣମାନେ ଦେଖନ୍ତୁ ତ, ଆଉ ଆପଣଙ୍କୁ ବେଶୀ ଭଲ ଲାଗିବ ଏଇଟାକୁ। ଏଇ ଯେଉଁ ଦୁର୍ଗ ଭିତରେ ଦେଖିବେ ଆପଣଙ୍କ ଯେଉଁ ପାର୍କ ଭଳିଆ ଗଛ ସବୁ କଟା ହେଇଛି। ଏଠି ଖରା ହଉଛି, ଛାଇ ହଉଛି, ସବୁ ହଉଛି, ଗଛ ପୁରା ଭର୍ତ୍ତି ହେଇକି ରହିଛି। ଆପଣମାନେ ଯେ ଦୁର୍ଗର ପଥରର ଯେଉଁ ସବୁ ଜିନିଷ ହେଇଛି ଆପଣମାନେ ଦେଖିଲେ ମଧ୍ୟ ଆପଣମାନଙ୍କୁ ଖୁସି ଲାଗିବ। ମୁଁ ସବୁଆଡ଼େ ବୁଲିକି ଦେଖିଲି, କିନ୍ତୁ ସବୁ ବୁଲି ପାରିଲିନି ବା। ମୋ ଗୋଡ଼ କାଟିଲା, ଏତେ ବାଟ ବୁଲିଲା ବେଳକୁ ମୋ ଗୋଡ଼ କାଟିଲା। ବିରାଟ ବଡ଼ ଦୁର୍ଗ, ମୋତେ ଗୋଡ଼ କାଟିଲା, କିନ୍ତୁ ଭଲ ଲାଗୁଥାଏ ବୁଲିବାକୁ। କେବଳ ପୁନେରେ ଗୋଟିଏ ଦୁର୍ଗ ନାହିଁ, ପୁନେରେ ଚାରିକଡ଼ ଯାକ ବହୁତ ଦୁର୍ଗ ଅଛି। ମୁଁ ସବୁଆଡ଼େ ଯାଇପାରିନି, ଯେଉଁ ଗୋଟିଏ ଦୁର୍ଗକୁ ଆସିଛି ମୁଁ ସେଇ ଗୋଟିକ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ ତାଙ୍କର କେଉଁଠି ମାନେ ବସିବା, କେଉଁଠି ତାଙ୍କର ଆମର ମିଟିଂ ହୁଏ, ସବୁ ଏଠି ଦେଖୁନ ଫ୍ୟାମିଲି, ତାଙ୍କ ଫ୍ୟାମିଲି ଉପରେ ଲେଖା ହେଇଛି। ଆମେ ଆ ଭିତରେ ବୁଲାବୁଲି କରୁଥିବା ଦୁର୍ଗ ଭିତରେ ବୁଲା। ଆମ ଓଡ଼ିଶାର ବ୍ରହ୍ମପୁର ଲୋକମାନେ ସବୁ ଦେଖା ହେଇଗଲେ, ଓଡ଼ିଶାରୁ ଆସିଛନ୍ତି। ଯାହା ହଉ ସେମାନେ ଆମକୁ ଦେଖିକିରି ଆମ ପାଖକୁ ଆସିଲେ, ବହୁତ ଖୁସି ଲାଗିଲା। କାରଣ ଆମେ ଓଡ଼ିଶା ଲୋକ ଯେତେବେଳେ ଦେଖା ହେଇଯାଉଛନ୍ତି, ମନ ଖାଲି ମୁଣ୍ଡେ ମୋଟ ହେଇଯାଉଛି। ତେଣୁକରି ମୋତେ ଏଠି ବୁଲିବାକୁ ଭଲ ଲାଗୁଛି। ତା ଛଡ଼ା ଓଡ଼ିଶାର ଲୋକଙ୍କୁ ଦେଖିଲେ ସତ କଥା କହୁଛି, ମୋତେ ନିଜକୁ ଗର୍ବ ଅନୁଭବ ହେଉଛି। ସତରେ ଆମ ଓଡ଼ିଶା ପାଇଁ ମୁଁ ବହୁତ ଭଲ ପାଏ ଓଡ଼ିଶାକୁ, ଆଉ ଓଡ଼ିଶାର ଲୋକମାନଙ୍କୁ ବହୁତ ଭଲ ପାଏ। କିନ୍ତୁ ଯେହେତୁ ଆମେ ପୁନେ ଆସିଛୁ, ପୁନେର ବିଭିନ୍ନ ଜାଗା ବି ବୁଲିବା କଥା। ଆମେ ବି ବହୁତ ଜାଗାରେ ବୁଲିଲୁ। ଗଣେଶ ମନ୍ଦିର ଯେଉଁ ଯାଇଥିଲୁ, ଗଣେଶ ମନ୍ଦିର ଭାରି ସିଷ୍ଟମେଟିକ୍ କାମ, ସବୁ ଜାଗାରେ ତାଙ୍କର ସିଷ୍ଟମେଟିକ୍ ରହିଛି। ତେଣୁ ଏଠି ଭଲ ଲାଗୁଛି ବୁଲାବୁଲି କରି। ଆଚ୍ଛା, ଆପଣଙ୍କୁ ରହୁଛନ୍ତି କେଉଁଠି? ଖରାଡ଼ିରେ ରହୁଛନ୍ତି। କିଏ ରହୁଛନ୍ତି ଖରାଡ଼ିରେ। ତାଙ୍କର ଆଜି ପୁଅଟିଏ ହେଇଛି। ଆପଣଙ୍କୁ ମୁଁ ଆଶୀର୍ବାଦ କରୁଛି, ପୁଅକୁ ଆଶୀର୍ବାଦ, ତୁମକୁ ଅଭିନନ୍ଦନ। ପୁଅର ଭଲ ହଉ, ମଙ୍ଗଳ ହଉ, ତା ଭବିଷ୍ୟତ ଉଜ୍ଜଳ। ଜୟ ଜଗନ୍ନାଥ। ଯାଇକିରି ଉପରୁ ଆପଣମାନେ ଏମିତିଆ ପାହାଚ ଭାଇ ଆଉ ଯିବିନି
ଯିବିନି। ଏଇଠି ଖାଲି ମୁଁ ଏତିକ ଜିନିଷ ବୋହି ବୋହିକି ତ ନେଇପାରୁନି। ଏଇ ଭିତରଟା ପୁରା ନାଇଁ ଏଡେ ଏଡେ ପାହାଚ ଉଠି ହବନି ତ, ବୁଝିଲ। ବହୁତ ବଡ଼ ବଡ଼ ପାହାଚ ଥିଲା। ଯାହା ହଉ ଜେଜେମା ତୁମର ବହୁତ କଷ୍ଟେ ମଷ୍ଟେ ଉପରକୁ ଆସିଲେ। ଆମେ ଉପରକୁ ଆସିଲା ପରେ ଉପରୁ ତଳର ଦୃଶ୍ୟଟା ଆପଣମାନଙ୍କୁ ଦେଖନ୍ତୁ। ହଁ, କେତେ ସୁନ୍ଦର ଲାଗୁଛି। ଆପଣ ଦେଖିବେ ଯେଉଁ ଉପରେ ବହୁତ ପର୍ଯ୍ୟଟକ ଆସୁଛନ୍ତି ଦେଖିବାକୁ ମଧ୍ୟ। ଆମେ ବି ଆସି ପହଞ୍ଚିଗଲୁ। ଦେଖନ୍ତୁ ଯେଉଁ ତାଙ୍କର ଛାତରେ କେମିତି କାଠର ସବୁ ସିଲିଂ ହେଇଛି, ମାନେ ସବୁ ଜିନିଷ ଭଲ ଅଛି। ଆପଣ ଯେତେବେଳେ ଆସିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଗୋଟେ ଜିନିଷ ହେଉଛି କ'ଣ, ବହୁତ ଉଚ୍ଚା ଉଚ୍ଚା ପାହାଚ, ଯେଉଁ ଗମ୍ବୁଜ ହେଇଛି ଲୋ ବୋପା, ତା ଦେହରେ ପାହାଚ ଆପଣ ଚଢ଼ିକି ଆସିଲା ବେଳକୁ କଷ୍ଟ ହେବ। କଷ୍ଟ ହେଲେ ବି କ'ଣ ହେବ, ଭଲ ଲାଗିବ। ଗୋଟେ ଏଠି ବନ୍ଧୁକ ମାରିବାକୁ କେମିତି ହେଇଛି, ଏଠି ତାପରେ ଦେଖିଲା କେଡେ ବଡ ଜଞ୍ଜିର ହେଇଛି, ଲୁହା ଜଞ୍ଜିର ପା, ବଡ ବଡ ଲୁହା ଜଞ୍ଜିର। କବାଟଟା ଦେଖୁନା କେତେ ବଡ କବାଟ। ତାଲା ବି ପକେଇବାକୁ ଗୋଟେ ବଡଟେ ହେଇଛି, କେମିତି ଦେଖ। ପିତ୍ତଳ ଗୋବ ଲାଗିଛି। ମାନେ କବାଟ ଓହ୍ଲାକୁ ବା 5 ମିନିଟ୍ ଲାଗିଯିବ। ମୁଁ ଏଠି କେତିକି ଛୋଟିଆଟେ ଦେଖାଉଛି ଦେଖ। ତାପରେ ତ ପଳେଇ ଆସିଲେ, ଦେଖିଲେ ଏଠି ସବୁ ଖାଇବା ଜିନିଷ ବିକ୍ରି ହଉଛି, କିନ୍ତୁ ଜେଜେ ମତେ ମନା କଲେ ଖାଇବା ପାଇଁ। ନା, ମୁଁ ତ ବାହାର ଜିନିଷ ଖାଏନି। ଆମେ ଆସୁ ବୁଲାବୁଲି କରିକିରି ଯିବା ପାଇଁ। ଆଉ ତା ଦେହରେ ପୁଣି ଖାଇବା ପିଇବା କଥା ଯୋଉ କହିବ, ମତେ ଏଠି ଟିକେ, ମୁଁ ଏକରେ ବାହାରେ ଖାଇବା ମତେ ଏକରେ ଭଲ ଲାଗେନି। କିନ୍ତୁ ଏଠି ସବୁ କ'ଣ ହଉଥିଲା ଦେଖିକି ଟିକେ ଲୋଭ ଲାଗିଲା, ଏଠିକାର କେମିତି ଖାଇବା ଟେଷ୍ଟ ମତେ ଟିକେ ଇଚ୍ଛା ହଉଥିଲା। କିନ୍ତୁ ଜେଜେ ଯେହେତୁ କହିଲେ ନାଇଁ, ତାପରେ ବହୁତ ବି ଧୂଳି ଫୁଳି ଉଡୁଥିଲା ସେଠି। ହଁ, ସେ ଧୂଳି ଫୁଳି ଉଡୁଥିଲା ପଡୁଥିଲା। ତେଣୁକରି ମୁଁ କହିଲି ନାଇଁ, ଖାଇବାଟା ଠିକ ଲାଗିଲାନି ମତେ, ନିଟ୍ ଆଣ୍ଡ କ୍ଲିନ୍ ଲାଗିଲାନି ବିଲି। ଏଇଟା ଗୋଟେ କ'ଣ ହଉଥିଲା ବୋଲି ପଚାରିଲି, ସିଏ କହିଲେ କ'ଣ ଆପେ, ଏଇଟା କ'ଣ ଆମର ଯୋଉ ଇଟିଲି ଭଳିଆ ହଉଛି, ସେଟାକୁ କ'ଣ ଏମିତି ସେକିଲା ଭଳିଆ ଗୋଟେ କ'ଣ ତାୱା ଭଳିଆ ଛାଣୁଛନ୍ତି ବା। ନାଇଁ, ଏଇଟା ପକଉଛନ୍ତି, ଓଲଟଉଛନ୍ତି। ତାପରେ ବାହାରକୁ ଯିବା ପାଇଁ ଆଉ କ'ଣ, ଆସିଲା ବେଳକୁ ତାପରେ ତ ବର୍ଷା ଆଉ। ତୁମରି ଜେଜେ ମୁଁ ତୁମରି ଜେଜେ, ତୁମରି ଜେଜେ ମୁଁ ତୁମରି ଜେଜେ।